ଜଣେ ଗ୍ରାମରକ୍ଷୀଙ୍କ ମୃତଦେହ ତାଙ୍କ ଗ୍ରାମ ନିକଟସ୍ଥ ଏକ ହାଟ ଚାଳିଆରୁ ଉଦ୍ଧାର ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୁଖରିଆ ଥାନା ଅଧୀନ ଜୋକା ଗ୍ରାମରେ ଏବଂ ମୃତ ଗ୍ରାମରକ୍ଷୀ ଜଣକ ହେଉଛନ୍ତି ଝାରପୁଖରିଆ ଥାନା ଅନ୍ତର୍ଗତ ଜୋକା ଗ୍ରାମର ଲକ୍ଷ୍ମୀଧର ମହାପାତ୍ରଙ୍କ ପୁଅ ପୁରୁଷୋତ୍ତମ ମହାପାତ୍ର। ମିଳିଥିବା ସୂଚନା ମତେ ସେ ଗୁରୁବାର ଦିନ ଅପରାହ୍ନରେ ନିଜ ଘରୁ ବାହାରି ଆସିଥିବା ବେଳେ ଶୁକ୍ରବାର ଦିନ ସକାଳେ ତାଙ୍କର ମୃତଦେହ ହାଟ ଚାଳିଆରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଝାରପୁଖରିଆ ଥାନାକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ PRM ମେଡିକାଲକୁ ପଠାଇଥିବା ବେଳେ 51/2019 ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାହା ସ୍ପଷ୍ଟ ଜଣାପଡ଼ିବା ସହିତ ତଦନ୍ତ ସେହି ଆଧାରରେ ଆଗକୁ ବଢ଼ିବ ବୋଲି ପୁଲିସ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ମୃତ ଗ୍ରାମରକ୍ଷୀଙ୍କ ପରିବାର ନିହାତି ଗରିବ ହୋଇଥିବାରୁ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସଂସ୍କାର ପାଇଁ ତାଙ୍କ ପରିବାରକୁ 2000 ଟଙ୍କା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଅନ୍ୟପଟେ ମୃତ ଗ୍ରାମରକ୍ଷୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତାଙ୍କ ପରିବାରର ଜଣକୁ ନିଯୁକ୍ତି ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଆମର ଜଣେ ଗ୍ରାମରକ୍ଷୀ ଏଠି ମୃତ୍ୟୁବରଣ କରିଛନ୍ତି, ତା ବାବଦରେ ଆପଣ କ'ଣ କହିବେ? ସଠିକ୍ ତ କିଛି କହି ହେବନି, ତାପରେ ଯାହା ତଦନ୍ତ ପରେ ଜଣାପଡ଼ିବ। ତ ତାକୁ ସେ ଯେହେତୁ ଗରିବ ଲୋକ, ତାକୁ ସରକାରୀ ସହାୟତା କ'ଣ ଲୋକମାନେ ଇଏ କରୁଛନ୍ତି? ସରକାରୀ ସହାୟତା ବୋଲି ଆମ ପଞ୍ଚାୟତ ମାଧ୍ୟମରେ ଯାହା ରହିଛି BPL ପରିବାରମାନଙ୍କୁ 2000 ଟଙ୍କା ଅର୍ଥ ରାଶି ପ୍ରଦାନ କରିବାଟା, ସେଇଟା ଆମେ ଲୋକମାନଙ୍କୁ ପ୍ରଦାନ କରିଦେବୁ ତାଙ୍କ ସ୍ତ୍ରୀ କିମ୍ବା ଭାଇକୁ। ଆଉ ଯାହା କିଛି ସମ୍ଭବ, ସେମାନେ ଗରିବ ଯେହେତୁ କହୁଛୁ, ଡିପାର୍ଟମେଣ୍ଟ କିଛି ତା ଖର୍ଚ୍ଚ ବୁଝିଲେ ଟିକେ ଭଲ ହୋଇଥାନ୍ତା। ମୟୂରଭଞ୍ଜ ଜିଲ୍ଲା ଝାରପୁଖରିଆରୁ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।